ଆରେ ଭାଇ ଗଡ଼ ଉପରେ କଣ ଶୋଇଛୁ କିଏ? ଆରେ ଭାଇ କଣ କରିବି, ମାସେ ହେଲାଣି ନ ଖାଇ ନ ପିଇ ହାତ ଗୁରା କଙ୍କି ଭଳିଆ ଶୁଖିଗଲାଣି ରେ ଭାଇ। ଡାକା ଏଇନା ଅଛି ପରା ରୋଷେଇ କରିବ। ଆରେ ହେ ସତ କଥା ତ। ଆରେ କଣ କେମିତି କଣ୍ଟାକ୍ଟ କେମିତି କରିବା? ଫୋନ୍ କରୁନ। ଆରେ ହେ ସରି। ହ୍ୟାଲୋ ରାକା। ହଁ ବବୁଲ ନା କହୁଛି। ଆରେ ଭାଇ କଣ ଟିକେ ରୋଷେଇବାସ ହେଇଥାନ୍ତା ମ। ହଁ ଚୁଲି ଲାଗିଲାଣି? ଆରେ କୋଉଠି ରହ ମୁଁ ଚାଲୁଛି। ଆରେ ଚାଲ ସେପଟେ ରୋଷେଇ ସରିବଣି, ଚାଲ ଯିବା ଖାଇବା। ଆଉ କଣ କହିଲୁ, ଏଇ ଆଡୁ ଚାଲେ ପତ୍ର କାଟି ନେଇଯିବା ଆଉ ପକେଇଦବା। ଆରେ ତାଙ୍କର ସରୁ କି ନ ସରୁ, ଆରେ ଆମେ ପେଟେକିରି ବାଡ଼େଇ ଦେଇ ଆସିବା। ଆରେ ଭାଇ ସେଇଟା ଖରାପ ହବନି? ଆରେ ଭାଇ ଆଖି ବୁଝିଲେ ବାପର ନା, ତାଙ୍କ କଥାରେ ଆମକୁ କହିବ। ଆମେ ଚାଲେ ଖାଇଦେଇ ଆସିବା। କାଶ୍ମୀର ତେ ପକେଇଲି ଗରମ ମସଲା ପଡ଼ିବନି। ଅମୁଲ ଟା ପକେଇଲୁନୁ। ଆଜ୍ଞା ରୋଷେଇ ପ୍ରଣାଳୀ ଟା କେମିତି କି? ରାକାବୁ ଆଉ ଭୋଜି ସରିଲାଣି ତ, ଆଉ ପତ୍ର ଆଣିଦେଇଛୁ। ଆଉ ଯୋଉ ଗଣ୍ଡେ ଯୋଉ ପକେଇଦିଅ ଆମକୁ, ଆମେ ଖାଇଦଉ। ଆଉ ଏଇ ଜରି ତକ ରଖିଲ, ମୋର ଟିକେ ପାର୍ସଲ ବାଢିକି ଦେଇଦବୁ। ଆଉ କଣ ଅଛି? ପାମ୍ପଡ଼ ଏଇଠି ଅଛି, ଘରେ ନେଇଯାଅ, ଛାଣିକିରି ପିଲାମାନଙ୍କୁ ଦେଇଦବ। କଣ କହିଲୁ ହେଲେ ରାକାବୁ, ମୋ କଲିଜା ଫାଟିଗଲା ରାକାବୁ। ଆରେ ହଣ୍ଡା ଆଟିକା ପରା କୁକୁର ଚାଟିଲେଣି। ବ୍ୟସ୍ତ ହଉନି ଭାଇ, ତମ ପାଇଁ ଅଛି, ଖାଦ୍ୟ ଅଛି, ଖାଇବ। ପିଲାମାନଙ୍କ ପାଇଁ ନେଇକିରି ବାଡ଼ିଦିଅ କଣ ଖାଇଦିଏ। ଆଉ ଭାଇ ତମେ ତ 2 ଜଣ ଆସିଥିଲ, ଏଠି ଏତକ କଣ? ଆଉ ଭାଇ କଥା କଣ କି, ଆଉ ଟିକେ ଲାଜ ଲାଗିବ ଆମ ସମାଜ କଥା। ଆଣିଥିଲି ଆଉ ଦିଟାକୁ ଗେଟ ପାଖରେ ଠିଆ କରିକି ଆଣିଥିଲି। ଏଇ ସବୁ କଣ କାମ? ହଉ ଭାଇ ଟିକେ ଚଳେଇ ଦବା ଆଉ। ପିଲେ ଖାଅ ଜଲ୍ଦି, ଭିଡିଓ ଛାଡ, ଜଲ୍ଦି ଖାଅ। ଖା ବାବୁନୁ ଫୋନ ଲଗେଇଲି, ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ। ବିନା ପିଆଜ ଶୁଣ, କାହିଁ କଣ କି ଆଜି ଶନିବାର ଆଉ କମେଡି କରୁଛ?